ପର୍ସନାଲ ଅଫେନ୍ସ ଟାଇପ୍ ରହିଯାଉ ଏବଂ ଡେଫିନେଟଲି ଗୋଟେ ମରାଲି ତ ବହୁତ ରଙ୍ଗ ପ୍ରଭୁ ଜଗନ୍ନାଥଙ୍କ ଜମି ଉପରେ ଏଭଳି କିଛି କରିବା ବଟ୍ ଡେଫିନେଟଲି ଇଟ୍ସ ଲିଗାଲି ଇଟ୍ସ ଅଫେନ୍ସ ଅଛି ତ ଏଫ୍ଆଇଆର୍ ମଧ୍ୟ ଦିଆଯାଇଛି ତତ୍ ସହିତ ଆମର ମନ୍ଦିର ପ୍ରଶାସନର ରାଜସ୍ୱ ବିଭାଗ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ତତ୍ ସହିତ ଆମର ତହସିଲର ସମସ୍ତ ଟିମ୍କୁ ଇମିଡ଼ିଏଟଲି ଆଲର୍ଟ କରାହେଇଛି କି ସେ ଯେଉଁ ଜାଗାଟିକୁ ଅଛି ଇମିଡ଼ିଏଟଲି ଆଇନଗତ ଭାବରେ ପ୍ରୋଟେକ୍ସନ୍ କରିବେ ଏବଂ ଯେଉଁଠି କିଛି କାର୍ଯ୍ୟ ସମ୍ପନ୍ନ ହେଇଛି କିଛି କାର୍ଯ୍ୟ ଚାଲିଛି ଘରର ତାକୁ ଇମିଡ଼ିଏଟଲି ଉଚ୍ଛେଦ କରିବେ ଏବଂ ବାକି ଜାଗାକୁ ଇମିଡ଼ିଏଟଲି ପ୍ରୋଟେକ୍ସନ୍ କରିକି ଇମିଡ଼ିଏଟ୍ ପୋଜିସନ୍କୁ ନେବେ ନା ଏଇଟା ତ ରେଜିଷ୍ଟ୍ରେସନ୍ ନୁହେଁ ଏଇଟା ଗୋଟେ ନୋଟେରୀ ନୋଟେରୀ ଏକ କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷ ମୁଁ ଯେମିତି କହିଲି ତା'ର କିଛି ଜମି ରେଜିଷ୍ଟ୍ରେସନ୍ରେ ତା'ର କୌଣସି ଲିଗାଲ୍ ଭ୍ୟାଲ୍ୟୁ ନୁହଁ ତ ଡେଫିନେଟଲି ସମ୍ ସର୍ଟ ଅଫ୍ ଯେଉଁମାନେ କିଣିଛନ୍ତି ତାଙ୍କ ସହିତ ଗୋଟେ ବହୁତ ବଡ଼ ଫ୍ରଡ଼୍ ହେଇଛି ଡେଫିନେଟଲି ମୁଁ କହିବି ଏବଂ ଯଦି ଜାଣିକି କରିଛନ୍ତି ଦେନ୍ ଇଟ୍ସ ଏ କ୍ରିମିନାଲ୍ ଅଫେନ୍ସ ବଟ୍ ମୁଁ ଭାବୁଛି ଯେ ଗୋଟେ ଏଲିମେଣ୍ଟ ଅଫ୍ ଫ୍ରଡ଼୍ ବି ଏଥିରେ ଅଛି ଯେହେତୁ ନୋଟରାଇଜ୍ଡ ମାନେ ଆଫିଡେଭିଟ୍ କିମ୍ବା ନୋଟରାଇଜ୍ଡ ଏଗ୍ରିମେଣ୍ଟର କୌଣସି ମୂଲ୍ୟ ନୁହେଁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତିର ମାଲିକ ହେଉଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ ଯେଉଁଟାକି ମାର୍ଫତରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ରହିଛି ତ ଏଭଳି କୌଣସି ବି ଏଗ୍ରିମେଣ୍ଟର କୌଣସି ମୂଲ୍ୟ ନାହିଁ ତ ଯେମିତି କରେକ୍ଟଲି ମାନ୍ୟବର ନ୍ୟାୟମନ୍ତ୍ରୀ ମଧ୍ୟ ଅଲରେଡ଼ି କହିଛନ୍ତି କି ଉଭୟ ଯେଉଁମାନେ ବିକ୍ରି କରିଛନ୍ତି ଏବଂ ଯେଉଁମାନେ ପରଚେଜ୍ ବି କରିଛନ୍ତି ଉଭୟ ଫଲ୍ଟରେ ଅଛନ୍ତି ଆଣ୍ଡ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ ଆଣ୍ଡ ଆମର ଇମିଡ଼ିଏଟ୍ ପ୍ରାୟୋରିଟି ମନ୍ଦିର ତରଫ ଏବଂ ରାଜସ୍ୱ ତହସିଲ ତରଫରୁ ରହିବ କି ଜାଗାଟିକୁ କେମିତି ଆମେ ସୁରକ୍ଷିତ ଭାବରେ ପୋଜିସନ୍କୁ ନେବୁ ଏତଲା ମଧ୍ୟ ଥାନାରେ ଦିଆଯାଇଛି କ୍ରିମିନାଲ ଆକ୍ସନ୍ ଯେମିତି କୁହାଗଲା ତତ୍ ସହିତ ଜମିକୁ ଇମିଡ଼ିଏଟଲି କେମିତି ସେକ୍ୟୁର କରାଯିବ ସେ ଦିଗରେ ଇମିଡ଼ିଏଟ୍ ପଦକ୍ଷେପ ନା ଡେଫିନେଟଲି କ୍ଷେତ୍ର ପରିଦର୍ଶନ ତ କରିବୁ ବଟ୍ ବର୍ତ୍ତମାନ ଆଜି ଇମିଡ଼ିଏଟଲି କୁହାହେଇଛି ତହସିଲ ଏବଂ ମନ୍ଦିର ପ୍ରଶାସନର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ଏବଂ ତାଙ୍କ ରାଜସ୍ୱ ମନ୍ଦିର ରାଜସ୍ୱ ଟିମ୍ ଯାଇକି ଦେଖିବିଛନ୍ତି ଇମିଡ଼ିଏଟ୍ ଆମର ଏଫର୍ଟ ଷ୍ଟାର୍ଟ ମୁଁ ଯେମିତି କାଲି ବି କହିଥିଲି କି ବିଭିନ୍ନ ପ୍ରକାରର ଜଗନ୍ନାଥ ଜମି ରହିଛି ବଟ୍ ମୁଖ୍ୟତଃ ଯେଉଁଟା ସବୁ ଅର୍ବନ୍ ଏରିଆଜରେ ରହିଛି ବହୁମୂଲ୍ୟ ଜାଗା ତାକୁ କେମିତି ଇମିଡ଼ିଏଟଲି ପ୍ରୋଟେକ୍ଟ କରାଯିବ ଏବଂ ଆମର ବର୍ତ୍ତମାନ ଏକ ଅନଲାଇନ୍ ସିଷ୍ଟମ୍ ଓର୍ସାକ୍ ମାଧ୍ୟମରେ ବି କରାଯାଉଛି ଯେଉଁଥିରେ କି ସମସ୍ତ ଜାଗା ମ୍ୟାପିଂ ମଧ୍ୟ ପ୍ରୟାସ ରହିଛି ସେ ଆଗାମୀ ଦିନରେ ସାହାଯ୍ୟ କରିବ ବଟ୍ ଡେଫିନେଟଲି ମନ୍ଦିରରେ ସେମିତି ବି ଆଲୋଚନା ଥିଲା କି ଯେଉଁ ବହୁମୂଲ୍ୟ ଜାଗାଗୁଡ଼ିକ ଅଛି ଦରକାର ପଡ଼ିଲେ ଆମେ ତାକୁ ଫେନ୍ସିଂ କରିକି ମଧ୍ୟ ଗଭର୍ଣ୍ଣମେଣ୍ଟ ମାନେ ପ୍ରଭୁ ଜଗନ୍ନାଥଙ୍କ ଜମିକୁ ପ୍ରୋଟେକ୍ସନ୍ କରିବୁ ସେଇଟା ହିଁ ବାଟ ଆଉ କ'ଣ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।